ଫ୍ରେଣ୍ଡ, ଏଜୁକେସନାଲ୍ ଅପଡେଟ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଯେଉଁ ଟପିକ୍ ରହିଛି ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍କୁ ନେଇକି, ତ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ କ'ଣ କ'ଣ ରହିଛି, ଆଜିକାର ଟପିକ୍ରେ ଆମେ ଆଜି ଡିସ୍କସନ୍ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ତ ଆରାମସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର କ'ଣ କ'ଣ ସବୁ ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଆସିଛି ସେ ବିଷୟରେ, ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ଆସିଛି ସେ ବିଷୟରେ ଜାଣନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ତ ଆଉ ସମୟକୁ ଆଉ ସମୟ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ନ୍ୟୁଜ୍ରୁ। ତ ପ୍ରଥମ ଏଜୁକେସନାଲ୍ ନ୍ୟୁଜ୍ କ'ଣ ଆସିଛି ନା, ତିନି ପର୍ଯ୍ୟାୟର ନିଯୁକ୍ତ ହେବେ 11,500 ଶିକ୍ଷକ। ତ ସେ 11,500 ଶିକ୍ଷକ ତିନିଟା ପର୍ଯ୍ୟାୟରେ ନିଯୁକ୍ତ ହେବେ ବୋଲି ଆଜିକାର ନ୍ୟୁଜ୍ରେ ଦେଖେଇଛି। ତ କ'ଣ କ'ଣ ରହିଛି ତାର ପ୍ରୋସେସ୍, ଆଉ କ'ଣ କ'ଣ ତାର କେଉଁ କେଉଁ ପ୍ରୋସେସ୍ରେ ସେମାନେ ଜଏନ୍ ହେଉଛନ୍ତି, ଚାଲନ୍ତୁ ଆମେ ଆଜି ଏଠି ଡିସ୍କସନ୍ କରିବା। ତ ଯେଉଁ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲର ଖାଲି ପଡ଼ିଥିବା 11,450 ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ତ ଯେଉଁ 11,450 ଶିକ୍ଷକ ପଦବୀ ଖାଲି ଅଛି, ସେଇ ଖାଲି ପଦବୀକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଇଟା ତିନୋଟି ପର୍ଯ୍ୟାୟର ହେବା ପାଇଁ ଯାଉଛି ବା ତିନିଟି ପର୍ଯ୍ୟାୟରେ ଏଇ ପଦବୀ ଗୁଡ଼ିକ ପୂରଣ ହେବାକୁ ଯାଉଛି। ଯେଉଁ ପ୍ରଥମ ପର୍ଯ୍ୟାୟ ରହିଲା, ସେ ପ୍ରଥମ ପର୍ଯ୍ୟାୟରେ ଆମର 4,619 ଶିକ୍ଷକ ପଦବୀ ପୂରଣ ପାଇଁ ଆସନ୍ତା 23 ତାରିଖରେ ବିଜ୍ଞପ୍ତ ପ୍ରକାଶ ପାଇବ ବୋଲିକିରି ସେ କହିଛନ୍ତି ଯେ ଆଗାମୀ 23 ତାରିଖ ସୁଦ୍ଧା ପ୍ରଥମେତଃ 4,619 ଶିକ୍ଷକ ପଦବୀ ପୂରଣ କରାଯିବ। ଆଉ ଯେଉଁଥିରେ କି କ'ଣ କ'ଣ ରହିଛି, ଯେଉଁଥିରେ କି ଗୋଟେ ପାର୍ଟିକୁଲାର୍ସ କରାହେଇଛି, ଯେଉଁଥିରେ କି ଆମର 2,055 ଜଣ ହିନ୍ଦୀ ଶିକ୍ଷକ ରହୁଛନ୍ତି, ଆଉ 1,304 ଜଣ ସଂସ୍କୃତ ଶିକ୍ଷକ ରହୁଛନ୍ତି ଓ 1,260 ଜଣ ପି ଟି ଶିକ୍ଷକ ରହୁଛନ୍ତି ସେଥିରେ। ତ ସେହିପରିକି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହୁଛି ଆମର, ସେଇ ଦ୍ୱିତୀୟ ପର୍ଯ୍ୟାୟରେ 6,065 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 6,065 ଜଣ ଟି ଜି ଟି ଓ ତେଲୁଗୁ ଶିକ୍ଷକ ରହୁଛନ୍ତି ଏବଂ ତୃତୀୟ ପର୍ଯ୍ୟାୟରେ 940ଟି ନୂତନ ଭାବେ ସୃଷ୍ଟି ହୋଇଥିବା ଟି ଜି ଟି, 940ଟି ନୂତନ ଭାବେ ସୃଷ୍ଟି ହୋଇଥିବା ଟି ଜି ଟି ଶିକ୍ଷକ ବା କ୍ଲାସିକାଲ ଓ ହିନ୍ଦୀ ଶିକ୍ଷକ ନିଯୁକ୍ତ ହେବେ ବୋଲି କହିଛନ୍ତି। ବା ଟି ଜି ଟି ଶିକ୍ଷକ ବା କ୍ଲାସିକାଲ ଓ ହିନ୍ଦୀ ଶିକ୍ଷକ ନିଯୁକ୍ତ ହେବେ ବୋଲି କହିଛନ୍ତି ତୃତୀୟ ପର୍ଯ୍ୟାୟରେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଇ ନିଯୁକ୍ତି ପାଇଁକିରି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆହୁରି ମଧ୍ୟ ଲେଖା ହେଇଛି ଯେ ଉଚ୍ଚ ବିଦ୍ୟାଳୟରେ ଏବେ ଶିକ୍ଷକଙ୍କୁ ଘୋର ସଙ୍କଟ ଦେଖାଇଛି। 5 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ହିନ୍ଦୀ, ସଂସ୍କୃତ, ପି ଇ ଟି ଓ ଟି ଜି ଟି ଆଦି ପଦବୀ ଖାଲି ପଡ଼ିଛି। ଆଉ 2016ରେ ହିନ୍ଦୀ, ସଂସ୍କୃତ, ପି ଇ ଟି ଓ 2019-20ରେ ଟି ଜି ଟିକୁ ମିଶାଇକି ମୋଟ 2,740 ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 1,300 ଜଣ ନିଯୁକ୍ତ ହୋଇଥିଲେ। ମାତ୍ର 1,300 ଜଣ ନିଯୁକ୍ତ ହୋଇଥିଲେ। ସେ ଭିତରୁ ସେବେଠାରୁ ଆଉ ନିଯୁକ୍ତି ହୋଇନଥିବାରୁ ଖାଲି ଶିକ୍ଷକ ପଦବୀ ପଡ଼ି ରହିଛି। ଆଉ ଫେବୃଆରୀ ରହିଲା, ଫେବୃଆରୀ ପହିଲା ସୁଦ୍ଧା ରାଜ୍ୟରେ 12,500 ହିନ୍ଦୀ, ସଂସ୍କୃତ ଓ ପି ଇ ଟି, ଟି ଜି ଟି ପଦ ଖାଲି ରହିଥିଲା। ଆଉ ଇତିମଧ୍ୟରେ ଆହୁରି ହଜାରରୁ ଅଧିକ ଶିକ୍ଷକ ଅବସର ଗ୍ରହଣ କରିବାକୁ ଖାଲି ପଡ଼ିଥିବା, ଆଉ ଯେଉଁ ବହୁତ ଶିକ୍ଷକ ଥିଲେ ଯେଉଁମାନେ ଅବସର ପ୍ରାପ୍ତ ଶିକ୍ଷକ ରହିଥିଲେ, ଅବସର ଗ୍ରହଣ କରିଯାଇଥିଲେ, ଆଉ ସେଥିପାଇଁ ବହୁତ ଖାଲି ପଡ଼ିଯାଇଥିଲା, ସଂଖ୍ୟା ଖାଲି ପଡ଼ିଯାଇଥିଲା, ପାଖାପାଖି 14,000ରେ ପହଞ୍ଚିଯାଇଛି, ଯାହାକି ମୋଟ ଅନୁମୋଦିତ ଶିକ୍ଷକ ପଦବୀର 38% ହେବ। ମାତ୍ର ଯେତିକି ଅନୁମୋଦିତ ଶିକ୍ଷକ ପଦବୀ ଅଛି ତାର 38% ହିଁ ହେବ। ଏତେ ସଂଖ୍ୟକ ବିଷୟ ଭିତ୍ତିକ ପଦ ଖାଲି ପଡ଼ିବା ଏବେ ଚିନ୍ତାର ବିଷୟ ପାଲଟି ଯାଇଛି। ଯେଉଁ ଏତେ ସଂଖ୍ୟକ ଯେଉଁ ଆମର ରହିଯାଇଛି ପଦ ଗୁଡ଼ା ଖାଲି ପଡ଼ିଯାଇଛି, ଏତେ ସଂଖ୍ୟକ ବିଷୟରେ ପଦ ଖାଲି ପଡ଼ିଛି, ମେନ୍ ମୁଖ୍ୟତଃ ସଂସ୍କୃତ, ହିନ୍ଦୀ ଆଉ ପି ଟି ଶିକ୍ଷକଙ୍କର ଯେଉଁ ଅଭାବ ଦେଖାଦେଇଛି, ଏଇଟା ବହୁତ ଚିନ୍ତାଜନକ ବିଷୟ ସୃଷ୍ଟି କରିଛି। ଏବଂ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଯେପରି ପ୍ରଭାବିତ ନ ହୁଏ ସେଥିପାଇଁ ତୁରନ୍ତ ପଦ ପୂରଣ କରିବାକୁ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ପିଲାମାନଙ୍କର ଯେମିତି ଶିକ୍ଷାକୁ ଯେମିତି ପ୍ରଭାବିତ ନ ହଉ, ପିଲାମାନଙ୍କର ଶିକ୍ଷା ଯେମିତି ପ୍ରଭାବିତ ନ ହଉ ସେଥିପ୍ରତି ଅଧିକ ଧ୍ୟାନ ଦେଇଛନ୍ତି ଏ ବର୍ଷ। ଏଇଟା ପ୍ରଥମ ନ୍ୟୁଜ୍ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। କିନ୍ତୁ ଆମର ପ୍ରଥମ ଏତିକି ଟପିକ୍ ଉପରେ ଇମ୍ପୋର୍ଟାଣ୍ଟ ଜିନିଷ ରହିବା ଦରକାର ଯେ କେତେ ପଦବୀ ଆମର ବାହାରିଛନ୍ତି, ତ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ, ଖାଲି ସେଇଟା ମନେ ରଖନ୍ତୁ ପ୍ରଥମେ। ନେକ୍ସଟ ଆପଣ ସବୁ ନେକ୍ସଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି ଏବେକାର ଯେ ଦଶମରେ ଦୁଇଟି ବଡ଼ ପରୀକ୍ଷା ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଦଶମରେ ଏବେ ଦୁଇଟି ବଡ଼ ପରୀକ୍ଷା ହେବ। ଏଇଟା ଆଉ କେମିତି ହେବ, ଏଇଟା ସି ବି ଏସ୍ ଇ ଢାଞ୍ଚାରେ ହେବାକୁ ଯାଉଅଛି। ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ମେଧା ନିର୍ଦ୍ଧାରଣ ତଥା ପରୀକ୍ଷା ପଦ୍ଧତି ନେଇକି ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବୋର୍ଡ଼ ରହିଛି ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି ଏବେ। ତ ସେଇଟା ହେଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ମାନଙ୍କର ଢାଞ୍ଚାରେ ହେବ, ସେଇ ପ୍ୟାଟର୍ନରେ ହେବ। ଓଡ଼ିଶା ବୋର୍ଡ଼ ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ବୋର୍ଡ଼ ଏବେ ଦୁଇଟି ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ହେବ ନା ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ସମୟକୁ ଅଧା ଶିକ୍ଷାବର୍ଷ ଓ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ବାକି ଅଧା ଶିକ୍ଷାବର୍ଷ ଭାବେ ପରିଗଣିତ ହେବ। ତ ଏହି ସମୟରେ କୌଣସି ଲମ୍ବା ଛୁଟି ହେବ ନାହିଁ, କିଛି ବି ଲମ୍ବା ଛୁଟି ଦିଆଯିବ ନାହିଁ। ନିୟମିତ ଭାବେ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ନିୟମିତ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ୍ ଆସେସମେଣ୍ଟ ରହିଛି ବା ମୂଲ୍ୟ ନିର୍ଦ୍ଧାରଣ ରହିଛି, ଇଣ୍ଟରନାଲ୍ ମୂଲ୍ୟ ନିର୍ଦ୍ଧାରଣ ରହିଛି। ଉଭୟ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର 2, ନଭେମ୍ବର 1, ଜାନୁଆରୀ 2 ଓ ମାର୍ଚ୍ଚ 2 ସପ୍ତାହରେ ଫର୍ମାଟିଭ୍ ଆସେସମେଣ୍ଟ ବା ବିଷୟଭିତ୍ତିକ ମୂଲ୍ୟାୟନ କରାଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରଖନ୍ତୁ, ଏଇ ଜିନିଷଟା ମନେ ରଖିବାକୁ ଦରକାର। ଏଇ ପାଟର୍ନ ଗୁଡ଼ାକ ମନେ ରଖିବା ଦରକାର ଯେ ନବମ ଦଶମ ଯେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କର ସେପ୍ଟେମ୍ବର 2, ନଭେମ୍ବର 1, ଜାନୁଆରୀ 2 ଓ ମାର୍ଚ୍ଚ 2 ସପ୍ତାହରେ ଫର୍ମାଟିଭ୍ ଆସେସମେଣ୍ଟ କରାଯିବ ବୋଲିକିରି ବା ବିଷୟଭିତ୍ତିକ ମୂଲ୍ୟାୟନ କରାଯିବ ବୋଲିକିରି ଲେଖା ହେଇଛି। ତାପରେ ରହିଲା ଦଶମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀମାନଙ୍କର ରହିଛି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଯେଉଁ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଏ ଦୁଇଟା ପରୀକ୍ଷା ଯେଉଁ ହେବ, ସେଇଟା କେମିତି ହେବ ନା ଦେଖନ୍ତୁ, ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରି ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ଏବେ ଯେଉଁ ଫର୍ମ ଫିଲ୍ଅପ୍ ହେବ, ସେଇଟା ଅନଲାଇନ୍ ହେଇଯାଇଛି। ଏବେ ସବୁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଏବଂ ବୋର୍ଡ଼ ଯେଉଁ ସମୟ ବା ପରୀକ୍ଷା ତାରିଖ ନିର୍ଦ୍ଧାରିତ କରିବ ବା ସ୍ଥାନ ନିର୍ଦ୍ଧାରଣ କରିବ, ଯେଉଁ କେନ୍ଦ୍ରରେ ନିର୍ଦ୍ଧାରଣ କରିବ, ସେଇ କେନ୍ଦ୍ରରେ ଯାଇକି ସେମାନେ ପରୀକ୍ଷା ଦେବେ। ଯେଉଁ ପ୍ରଥମ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ସେଇଟା 50 ମାର୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ଏବଂ ସବୁ ଯେଉଁ କ୍ୱେଶ୍ଚନ୍ ରହିବ, ସେଇଟା ସବୁ ମଲ୍ଟିପୁଲ୍ ଚଏସ୍ ରହିବ। 50ଟି ଯାକ କ୍ୱେଶ୍ଚନ୍ ଯେଉଁ ରହିବ, ମଲ୍ଟିପୁଲ୍ ଚଏସ୍ ରହିବ ଆଉ ସମସ୍ତେ ଓଏମ୍ଆର୍ ସିଟ୍ରେ ସେମାନେ ପରୀକ୍ଷା ଦେବେ। ଆଉ ପରୀକ୍ଷାର ଅବଧି ଏକ ଘଣ୍ଟା ରହିବ। ଯେଉଁ ପରୀକ୍ଷା ଯେଉଁ ରହୁଛି, ସେଇଟା ଏକ ଘଣ୍ଟା ରହିବ ଏବଂ ଯେଉଁ କମ୍ପ୍ୟୁଟରରେ ଖାତା ଦେଖାହେବ, କମ୍ପ୍ୟୁଟର ଖାତା ହେବ। ଏଇଟା ଇମ୍ପୋର୍ଟାଣ୍ଟ। ସବୁ ଖାତା ଯେଉଁ ଦେଖାହେବ, ଏଇଟା କମ୍ପ୍ୟୁଟରରେ ଦେଖାହେବ। ତ ବାର୍ଷିକ ପରୀକ୍ଷା ରହିଲା, ଯେଉଁ ବାର୍ଷିକ ପରୀକ୍ଷା, ସେଇଟା ଏପ୍ରିଲ ଶେଷ ସପ୍ତାହରେ ହେବ। ବାର୍ଷିକ ପରୀକ୍ଷାଟା ଯେଉଁ ହେବ, ସେଇଟା ଏପ୍ରିଲ ଶେଷ ସପ୍ତାହରେ ହେବ ଆଉ ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନେଇକି ପ୍ରତ୍ୟେକ ବିଷୟରେ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ଓ 30 ନମ୍ବର ମାନେ ସବଜେକ୍ଟିଭ୍ ପ୍ରଶ୍ନକୁ ନେଇକି ପରୀକ୍ଷା ହେବ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଯେ 50 ନମ୍ବରଟା ଆମର ମଲ୍ଟିପୁଲ୍ ଚଏସ୍ ରହୁଛି ଆଉ 30 ନମ୍ବର ରହୁଛି ସବଜେକ୍ଟିଭ୍ ପ୍ରଶ୍ନକୁ ନେଇକି ରହୁଛି। ଠିକ୍ ଅଛି, ସବଜେକ୍ଟିଭ୍ ପ୍ରଶ୍ନକୁ ରହିଛି। ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ନ ହେଇକି ପାରିଲେ, ଯଦି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ନ ହେଲା, ଛାତ୍ରଛାତ୍ରୀ ଘରେ ରହିକି ମଧ୍ୟ ପରୀକ୍ଷା ଦେଇପାରିବେ। ଯଦି ପରୀକ୍ଷା ସେଣ୍ଟରରେ ପରୀକ୍ଷା ନ ହେଲା, ତାହେଲେ ଛାତ୍ରଛାତ୍ରୀମାନେ ଘରେ ରହିକି ମଧ୍ୟ ପରୀକ୍ଷା ଦେଇପାରିବେ। ତ କେଉଁ ସ୍କୁଲରେ ଶିକ୍ଷକ, କେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖିବେ, ତାହା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଧାରଣ କରିବେ। ତ ସେଥିପ୍ରତି ଆମେ ଗୁରୁତ୍ୱ ଦେବା ଦରକାର ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ଆମ ପାଇଁ ନୁହଁ ଯେ କେଉଁ ଶିକ୍ଷକ କେଉଁଟା। ସେଟା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରେ ଡିପେଣ୍ଡ କରେ, ସେ କେଉଁ ସ୍କୁଲର ଖାତା କେଉଁଠି ଦେଖିବେ। ଠିକ୍ ଅଛି, ତା ଛାଡ଼ନ୍ତୁ, ସେଇ ଜିନିଷ ଉପରେ ଆମେ ଟପିକ୍ ଡିସ୍କସ୍ କରିବା ନାହିଁ। ଆଗକୁ ଯିବା ଯେ ବୋର୍ଡ଼ ପୋର୍ଟାଲରେ, ଯେଉଁ ବୋର୍ଡ଼ ପୋର୍ଟାଲ ରହିଛି, ସେ ବୋର୍ଡ଼ ପୋର୍ଟାଲରେ ଏହି ନମ୍ବର ଅପଲୋଡ଼ କରାଯିବ। ଯେଉଁ ବୋର୍ଡ଼ ପୋର୍ଟାଲ ରହିଛି, ଯାହା ବି ନମ୍ବର ହେବ, ସେଇଟା ଅପଲୋଡ଼ କରାଯିବ। କିନ୍ତୁ ଯଦି ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ଦେଇପାରିଲେ, ତେବେ ଯଦି ଛାତ୍ରଛାତ୍ରୀ ଦୁଇଟା ଯାକ ପରୀକ୍ଷା ଦେଇପାରନ୍ତି, ତେବେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟର ଯେଉଁ 20% ଥିବ ମାର୍କ ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷାର ଯେଉଁ 30% ମାର୍କ ଆଉ ବାର୍ଷିକ ପରୀକ୍ଷା ନମ୍ବରରେ 50% ଯେଉଁ ୱେଟେନ୍କୁ ନେଇକି, 50% ୱେଟେଜ୍କୁ ନେଇକି ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ଯେଉଁ 20% ଆମର ଇଣ୍ଟରନାଲ୍ ଆସେସମେଣ୍ଟ ରହିଲା ସେଇଟା, ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷାର 30%, ବାର୍ଷିକ ପରୀକ୍ଷାର 50% ୱେଟେଜ୍କୁ ନେଇକି ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ସ୍କୁଲରେ ନ ହୋଇ କେବଳ ବାର୍ଷିକ ପରୀକ୍ଷା ହୁଏ, ଯଦି ନ ହେଇପାରିଲା, ବାଇଚାନ୍ସ ଯଦି ନ ହେଇପାରିଲା, ଯଦି ଦୁଇଟା ଯାକ ହେଇଗଲା, ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ବି ହେଇଗଲା ଆଉ ବାର୍ଷିକ ପରୀକ୍ଷା ବି ହେଇଗଲା, ତାହେଲେ ଦୁଇଟା ଯାକ ପରୀକ୍ଷାକୁ ମିଶେଇକିରି, ମାନେ ଆମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଟେଷ୍ଟର ଯେଉଁ 20% ସେଇଟା ବି ମିଶା ହେବ, ପ୍ଲସ୍ ଅର୍ଦ୍ଧବାର୍ଷିକ ପରୀକ୍ଷାର ଯେଉଁ 30% ଅଛି ସେଇଟା ମିଶେଇକିରି ସବଜେକ୍ଟିଭର, ସରି, ବାର୍ଷିକ ପରୀକ୍ଷାର 50%ର ୱେଟେଜ୍କୁ ନେଇକି ଆମର ଚୂଡ଼ାନ୍ତ ମାର୍କ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି। ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ସ୍କୁଲରେ ନ ହୋଇ କେବଳ ବାର୍ଷିକ ପରୀକ୍ଷା ହୁଏ, ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇପାରିଲା ନାହିଁ, କେବଳ ବାର୍ଷିକ ପରୀକ୍ଷା ହେଲା, ତାହେଲେ କ'ଣ ହେବ? ତେବେ ଇଣ୍ଟରନାଲର ଆସେସମେଣ୍ଟ, ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଇଥିବ, ସେଇ ପରୀକ୍ଷା ନମ୍ବର 20% ଆଉ ଘରେ ରହିକି ଦେଇଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାର 20%, ଯେଉଁଟା ଘରେ ରହିକି ବି ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେଇଥିବେ ତାର 20% ଆଉ ବାର୍ଷିକ ପରୀକ୍ଷା ନମ୍ବରର 60% ହିସାବକୁ ନେଇକି ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ତ ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ନ୍ୟୁଜ୍ ହେଲା, ଯୁକ୍ତ ଦୁଇରେ ଏଥର 5 ଲକ୍ଷ ସିଟ୍ରେ ନାମ ଲେଖା ହେବ। ଅବଭିୟସଲି ହେବ, କାହିଁକିନା ଏବେକାର ଯେଉଁ ଯେତେ ମାତ୍ରାରେ ପାସ୍ ହାର ହେଇଛି ବା ପାସ୍ ହାର ବଢ଼ିଛି, ବହୁତ ଅଧିକ ମାତ୍ରାରେ ପାସ୍ ହାର ବଢ଼ିଛି। ତେଣୁକରି ଏବେ 5 ଲକ୍ଷ ସିଟ୍ରେ ନାମ ଲେଖା ହେବ ବୋଲିକିରି ଆଜି ପ୍ରକାଶ ପାଇଛି। ତ ଚଳିତ ବର୍ଷ ରାଜ୍ୟର 2000ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର 5 ଲକ୍ଷରୁ ଅଧିକ ସିଟ୍ରେ ନାମଲେଖା ହେବ। ଏଥର ମାଟ୍ରିକରେ ପାସ୍ ହାର ବୃଦ୍ଧି ପାଇବାରୁ ଯୁକ୍ତ 2 କଲେଜ ଗୁଡ଼ିକରେ ସିଟ୍ ବଢ଼ାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତ ଯେଉଁ ଭିତ୍ତିଭୂମି ଅନୁଯାୟୀ କଲେଜ ଗୁଡ଼ିକ ଆବେଦନ କରିବା ପରେ, ଯେଉଁ କଲେଜ ଗୁଡ଼ିକ ଆବେଦନ କରିସାରିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଚଳିତ ଶିକ୍ଷାବର୍ଷ ପାଇଁ 54,900 ସିଟ୍ ବୃଦ୍ଧି କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। 54,900 ସିଟ୍ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ କେଉଁ କେଉଁ ସବଜେକ୍ଟ ବା କେଉଁ କେଉଁ ବିଷୟରେ କେଉଁ କେତେ କେତେ ସିଟ୍ ବଢ଼ିଛି, ସେ ବିଷୟରେ ଡିସ୍କସନ୍ କରିବା। କଳା ବିଭାଗ ଯେଉଁ ରହିଛି, ସେଥିରେ ଆମର 38,000 ସିଟ୍ ବଢ଼ିଛି। ଆଉ ବିଜ୍ଞାନରେ 13,000 ସିଟ୍ ବଢ଼େଇଛନ୍ତି। ଆଉ ବାଣିଜ୍ୟରେ 3,900 ସିଟ୍ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଏଇ କଥା। ତ ଏଇ ଯେଉଁ ଶ୍ରୀ ଦାସଙ୍କ ସୂଚନା ଅନୁଯାୟୀ 72,000 ସିଟ୍ ବୃଦ୍ଧି ପାଇଁ ଆମ ପାଖକୁ ଆବେଦନ ଆସିଥିଲା। ଯେଉଁ ଯେତେ ସବୁ କଲେଜ ଗୁଡ଼ିକରେ ତାଙ୍କ ପାଖକୁ 72,000 ସିଟ୍ ବୃଦ୍ଧି ପାଇବା ପାଇଁ ଆବେଦନ ଆସିଥିଲା। କଳାରେ 40,000, ବିଜ୍ଞାନରେ 25,000 ଆଉ 4,000 ସିଟ୍ ଆମର ବାଣିଜ୍ୟରେ ବଢ଼ାଇବା ପାଇଁ ତାଙ୍କ ପାଖକୁ ଆବେଦନ ଆସିଛି। ଯେଉଁ ବିଭାଗ ପକ୍ଷରୁ ଗଠନ ହୋଇଥିବା କମିଟି ଆବେଦନ ଗୁଡ଼ିକ, ଆବେଦନ ପତ୍ର ଗୁଡ଼ିକୁ ଯାଞ୍ଚ କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଏକୁ ନେଇକି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଇ, ଛାତ୍ରଛାତ୍ରୀଙ୍କର ଯେଉଁ ଭବିଷ୍ୟତକୁ ଗୁରୁତ୍ୱ ଦେଇକି ଅଗଷ୍ଟ 12ରୁ ଯୁକ୍ତ 2 ନାମ ଲେଖା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅଫଲାଇନ୍ ପରୀକ୍ଷା ଫଳ ଚଳିତ ମାସରେ ପ୍ରକାଶ ପାଇବ। ମାଟ୍ରିକର ଯେଉଁ ଅଫଲାଇନ୍ ପରୀକ୍ଷା ଫଳ ଅଛି, ସେଇଟା ଚଳିତ ମାସ ପ୍ରକାଶ ପାଇବ। ତେଣୁ ସେଇ ପିଲାମାନଙ୍କର ବା ସେଇ ପିଲାମାନଙ୍କ ସ୍ୱାର୍ଥକୁ ନଜରରେ ରଖିକିରି ପଦକ୍ଷେପ ନିଆଯାଉଛି। ଜଣେ ବି ପିଲା ଯେପରି ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଅଧିକ ପ୍ରାଥମିକତା ଦିଆଯାଉଛି। ତ ପ୍ରତିଥର ପରି ଏଥର ମଧ୍ୟ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। କରୋନାକୁ ନଜରରେ ରଖି ଏଥର କୌଣସି ବି କଲେଜରେ ନାମଲେଖା ଫି ବୃଦ୍ଧି କରାଯିବ ନାହିଁ ବୋଲି ସେ କହିଛନ୍ତି। କରୋନାକୁ ଆଖି ଆଗରେ ରଖିକି ଏ ବର୍ଷ କୌଣସି କଲେଜରେ ମଧ୍ୟ ନାମଲେଖାର ଯେଉଁ ଫି ରହିଛି, ସେଇଟା ବୃଦ୍ଧି କରାଯିବନି, ଯେତିକି ଥିଲା ସେତିକି ହିଁ ରହିବ। ତ ସିଟ୍ ବୃଦ୍ଧି ପରେ ଚଳିତ ବର୍ଷ ପାଇଁ କଳା ବିଭାଗରେ 2,80,000, ବିଜ୍ଞାନରେ 1,54,000, ବାଣିଜ୍ୟରେ 45,000 ସିଟ୍ରେ ନାମଲେଖା ହେବ ଏ ବୋଲି ସେ କହିଛନ୍ତି। ତ ନେକ୍ସଟ ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଡ଼କୁ ଯିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ବହୁତ ହି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଟା ଯେ ଶେଷ ନ୍ୟୁଜ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମର ଯେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ନାମ ଲେଖା ପାଇଁ ଆସନ୍ତା 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 12ରୁ ଆମର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କେଉଁଥିରେ ନା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ତିନିଟା ଯାକ, କଳା, ବାଣିଜ୍ୟ, ବିଜ୍ଞାନ ତିନିଟା ଯାକ ଆଉ ଧନ୍ଦାମୂଳକ ଶିକ୍ଷା ଯେଉଁ ରହିଛି, ସେଥିରେ ପାଠ୍ୟକ୍ରମ ନାମ ଲେଖା ଆରମ୍ଭ ହେଇଯିବ। ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ww.samsodisha.gov.in ମାଧ୍ୟମରେ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆବେଦନ କରିପାରିବେ। ମନେ ରଖନ୍ତୁ, ଆପଣଙ୍କର ଶେଷ ଆବେଦନ ତାରିଖ ହେଉଛି 5 ସେପ୍ଟେମ୍ବର, ମନେ ରଖନ୍ତୁ। ତ ସେପ୍ଟେମ୍ବର 13 ପୂର୍ବାହ୍ନରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 13 ପୂର୍ବାହ୍ନରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 14ରୁ 21 ତାରିଖ ମଧ୍ୟରେ ଏବଂ 14ରୁ 21 ତାରିଖ ମଧ୍ୟରେ ନାମ ଲେଖା ଅନୁଷ୍ଠିତ ହେବ। 14ରୁ 21 ତାରିଖ ମଧ୍ୟରେ ନାମ ଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମ ଲେଖା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ମଧ୍ୟରେ ହେବ। ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଆମର ନାମ ଲେଖା ବା ମେରିଟ୍ ଲିଷ୍ଟ ଯେଉଁଟା ପ୍ରକାଶ ପାଇବ, ସେଟା 29ରୁ ଅକ୍ଟୋବର 11, 29ରୁ ଅକ୍ଟୋବର 1 ମଧ୍ୟରେ, ଆମର ସେପ୍ଟେମ୍ବର 29ରୁ ଅକ୍ଟୋବର 1 ମଧ୍ୟରେ ସେଇଟା ହେବ। ଆଉ ଅକ୍ଟୋବର 4ରେ ସ୍ପଟ୍ ନାମ ଲେଖା ଲାଗି ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ଯେଉଁ ତାଲିକାଟା ନେକ୍ସଟ ସ୍ପଟ୍ ଆଡ଼ମିସନ୍ ପାଇଁ ତାଲିକା ପ୍ରକାଶ ପାଇବ, ସେଟା ଅକ୍ଟୋବର 4ରୁ ପାଇବ ଏବଂ 5 ତାରିଖ ଅପରାହ୍ନ 2ଟା ସୁଦ୍ଧା ସ୍ପଟ୍ ନାମ ଲେଖା ଲାଗି ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। 5 ତାରିଖ ଅପରାହ୍ନ 2ଟା ସୁଦ୍ଧା ସ୍ପଟ୍ ନାମ ଲେଖା ଲାଗି ସେମାନେ ପଞ୍ଜୀକରଣ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବା ପଞ୍ଜୀକରଣ କରିପାରିବେ। ସେଦିନ ଅପରାହ୍ନ 5ଟା ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ଏବଂ 7 ତାରିଖରେ ନାମଲେଖା ଅନୁଷ୍ଠିତ ହେବ ଏବଂ 7 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ଅକ୍ଟୋବର 8 ତାରିଖ ସନ୍ଧ୍ୟା 6ଟାରେ ନାମଲେଖା ସମ୍ପର୍କିତ ଚୂଡ଼ାନ୍ତ ତଥ୍ୟ ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ ହେଇଯିବ। ଏବଂ ଆଉ ଗୋଟେ କଥା କୁହାଯାଇଛି, ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି ଟୋଲ୍ ଫ୍ରି ନମ୍ବର ଅଛି। ଯଦି କିଛି ଜାଣିବାର ଅଛି ତାଙ୍କର, ତ ତାର ଯଦି କିଛି ଅସୁବିଧା ହେଇଗଲା, ତାର କିଛି ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। 155335, ଏଇଟା ପ୍ରଥମ toll free number. Second toll free number ହେଉଛି 1800 345 6770। ଏଇ ଟେଲିଫୋନ୍ ବା ଏଇ ଟୋଲ୍ ଫ୍ରି ନମ୍ବର ଜାରି କରାହେଇଛି। ତ ଏଇ ଥିଲା ଆଜିକାର ନ୍ୟୁଜ୍। ଆଜିକାର ନ୍ୟୁଜ୍ ଏଥିରେ ଆମେ ଶେଷ କରୁଛନ୍ତି। ତ ହୋପ୍ ସମସ୍ତଙ୍କୁ ବୁଝି ହେଇଥିବ, ସମସ୍ତେ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ନ୍ୟୁଜ୍ ଅପଡ଼େଟ୍ ବା ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍। ଯଦି ଆପଣଙ୍କୁ ଏଇ ଚ୍ୟାନେଲ୍ଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅଧିକ ଇନଫର୍ମେସନ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଆମକୁ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଫଲୋ କରିପାରିବେ, ଯେଉଁଟାକି ଆପଣଙ୍କର ଯେଉଁ ଲିଙ୍କଟା କି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁ ଲିଙ୍କ। ଆଜିକାର ସେସନ୍ଟି ଏଇଠି ରଖିବା। ଧନ୍ୟବାଦ।